ପଛକୁ। ଛାତ୍ରୀକୁ ନ୍ୟାୟ ଦେବା ପାଇଁ ଆମର କଲେଜର ଚାରିଜଣ ଛାତ୍ର, କଲେଜର ଚାରିଜଣ ଛାତ୍ର ଶିକ୍ଷାମନ୍ତ୍ରୀଙ୍କୁ ପ୍ରତିବାଦ କରିଥିଲେ। ଶିକ୍ଷାମନ୍ତ୍ରୀ ସେ ଜିଲ୍ଲାର ପଛକୁ ମୁଣ୍ଡ। ରେଗୁଲାର ପ୍ରିନ୍ସିପାଲ ରଖିବା ଜାଗାରେ ସବୁ କଲେଜରେ, ୟୁନିଭର୍ସିଟିରେ ଏଡହକ୍ ଲେକ୍ଚର, ଏଡହକ୍ ପ୍ରିନ୍ସିପାଲ ରଖିଛନ୍ତି ବୋଲି ଆଜି ପର୍ଯ୍ୟନ୍ତ କଲେଜମାନଙ୍କର ପ୍ରଶାସନ ଠିକ୍ ଚାଲୁନାହିଁ। ଯୋଉଟା କୋରେଇରେ ହେଲା, ବାଲେଶ୍ୱରରେ ଯୋଉଟା ହେଲା, ସେ ଘଟଣାର ମୁଖ୍ୟ ଜିନିଷ ଦାୟିତ୍ୱବାନ ପ୍ରିନ୍ସିପାଲ ନଥିଲେ, ପ୍ରଶାସନିକ ବ୍ୟବସ୍ଥା ନଥିଲା, ରେସ୍ପନ୍ସିଭ୍ ଆଡମିନିଷ୍ଟ୍ରେସନ କଲେଜର ନଥିଲା ଏବଂ ଶିକ୍ଷା ମନ୍ତ୍ରୀଙ୍କର ଦାୟିତ୍ୱ। ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପୀଡ଼ିତା ଟ୍ୟାଗ୍ କରିଥିଲା ସୋସିଆଲ ମିଡ଼ିଆରେ। ତେଣୁ ଶିକ୍ଷାମନ୍ତ୍ରୀ କିମ୍ବା ତାଙ୍କର ଅଧିକାରୀ ଦେଖିବାର ଆବଶ୍ୟକତା ଥିଲା ଏବଂ ତଦନୁଯାୟୀ ଏଫଆଇଆର୍ କାହିଁକି ହେଲା ନାହିଁ? ଝିଅର କମ୍ପ୍ଲେନ୍ ଏଫଆଇଆର୍ ହିସାବରେ କାହିଁକି ଗ୍ରହଣ କରାଗଲା ନାହିଁ? ସେ କଥା ମନ୍ତ୍ରୀ ମହୋଦୟ ପଚାରିଥିଲେ, ତାଙ୍କୁ ଜବାବ ଦେଇଥାନ୍ତେ, ଆଇଆଇସି ଜବାବ ଦେଇଥାନ୍ତେ ଆଉ ଏଫଆଇଆର୍ କରିଥାନ୍ତେ। ଗୋଟେ ଏଫଆଇଆର୍ ହେଲା ନାହିଁ ବୋଲିକରି ସେ ପ୍ରାଣହୁତି ଦେଲା। ସେ ଏଫଆଇଆର୍ ଗୋଟେ ହେଇଥିଲେ ପ୍ରାଣହୁତି ହେଇନଥାନ୍ତା। ତେଣୁ ଛାତ୍ର କଂଗ୍ରେସର ପିଲାମାନେ ଚାରିଜଣ ମନ୍ତ୍ରୀଙ୍କୁ ପ୍ରତିବାଦ କଲେ। ମନ୍ତ୍ରୀ ଯେତେବେଳେ ପଳେଇଗଲେ, ତାଙ୍କ ବାଉଣ୍ଡ୍ରିରେ ଅଣ୍ଡା ଦୁଇଟା ଫୋପାଡ଼ି ଦେଇଛନ୍ତି। ନା ତାଙ୍କୁ ବାଜିଛି, ନା ତାଙ୍କ ଘର ଭିତରକୁ ପଶିଛି। ଦୁଇଟା ଅଣ୍ଡା ଫୋପାଡ଼ିବାରେ ଆଜି ତାଙ୍କୁ ଜେଲ୍ ଭିତରେ ଦୁଇଟା ଛାତ୍ରର ଜୀବନ ନଷ୍ଟ କରିବା ପାଇଁ ବସିছে। ଛାତ୍ର ଚାରିଜଣ ଜେଲ୍ ଭିତରେ ଅଛନ୍ତି। ଏ ପ୍ରକାର ମାନସିକ ଦଣ୍ଡ ଏ ଡେମୋକ୍ରେସିରେ, ଲୋକତନ୍ତ୍ରରେ ଗୋଟେ ଅଣ୍ଡାଟେ ତାଙ୍କ ବାଉଣ୍ଡ୍ରିରେ ପଡ଼ିଗଲା। ଯଦି ଏତେ ପାୱାରଫୁଲ ମନ୍ତ୍ରୀ, ସେ ଝିଅ ପ୍ରତି ଏତେ ଅନ୍ୟାୟ ହେଲା, ତାର ଏଚଓଡି ଏତେ ଅନ୍ୟାୟ କଲା, ପ୍ରିନ୍ସିପାଲ ଅନ୍ୟାୟ କଲା, ତାହେଲେ ସେ କଥାକୁ ନେଇକି ଏଫଆଇଆର କାହିଁକି କଲେ ନାହିଁ ପ୍ରଶ୍ନ। ତୁମେ ଚାରି ଜଣ ନିରୀହ ଛାତ୍ରକୁ ଜେଲ୍ ଭିତରେ ଭରି ଦେଇପାରିଲ, ଅପରାଧୀ ବୋଲି ଭାବିଲ, ଆଉ ଏଡ଼େ ବଡ଼ ଅପରାଧକୁ ଘଣ୍ଟେ ଗୋଡ଼େଇଲ କେମିତି? ଯୋଉଠି ଫଳରେ ସେ ଝିଅ ତାର ସର୍ବସ୍ୱକୁ ଜଳାଞ୍ଜଳି ଦେଇ ଜଳେଇ ଦେବାକୁ ପଡ଼େ। ସିମ୍ପଲ ଜିନିଷ। ଯେତେବେଳେ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବିଧାୟକ କିମ୍ବା ମନ୍ତ୍ରୀ ହୋଇନଥିଲେ, ଏମିତି ଅନେକ ପ୍ରତିବାଦ କରିଛନ୍ତି, କିନ୍ତୁ ତାଙ୍କ କେତେ ପ୍ରତିବାଦ କରିଛନ୍ତି, ନାଚିଛନ୍ତି, ଖାଇଛନ୍ତି, ତାଙ୍କର ଭିଡିଓ ଗୁଡାକ ବୁଲୁଛି। ଯୋଉ ହିସାବରେ ସେ ବ୍ୟକ୍ତି ଶିକ୍ଷାମନ୍ତ୍ରୀ ହେଇଛନ୍ତି, ସେ ପୋଲିସକୁ ଦୁର୍ବ୍ୟବହାର କରିପାରିଲେ, କିନ୍ତୁ ପୋଲିସକୁ ଚମକେଇକି ଏଫଆଇଆର କରିପାରିଲେନି। ଆଉ ପୋଲିସକୁ ଧମକ ଦେଇକରି ଭିତରେ ରଖିଛନ୍ତି ଏବଂ ପୋଲିସ ମଧ୍ୟ ଭଲ ଭଲ ଅଫିସର ଥାଇକି, ଆଇପିଏସ୍ ଅଫିସର ମାନେ ଥାଇକରି ଏଭଳିଆ 4 ଦିନ 5 ଦିନ ଗୋଟେ ଅଣ୍ଡା ଦୁଇଟା ଫୋପାଡ଼ିବାରେ ସେମାନଙ୍କୁ ଜେଲ୍ ହେବ, ଅପରାଧୀ ହେବେ। ପୋଲିସ ବି ଅପରାଧ କରୁଛି। ପୋଲିସ ଗାଡ଼ିରେ ଲୋକଙ୍କୁ ବାଜିଗଲା, ମାରିଗଲା, ମରିଗଲେ, ଘାୟଲ ହେଇକି ହସ୍ପିଟାଲରେ ପଡ଼ିଗଲେ, ସେ ସବୁ ଅପରାଧ ନୁହଁ? ପୋଲିସ ଅପରାଧ କରିପାରିବ, ଅପରାଧ ମନ୍ତ୍ରୀ କରିପାରିବେ, ଆଉ ଛାତ୍ର ଗୋଟେ ଅଣ୍ଡା ଫିଙ୍ଗିଦେଲା ଅପରାଧ, ତାର ଜୀବନ ସହିତ ଖେଳିବ? ଏଇଟା ସଂସ୍କାର, ଏଇଟା ଆଡମିନିଷ୍ଟ୍ରେଟିଭ କଲଚର ବି ନୁହଁ। There should be administrative culture. ପିଲାମାନଙ୍କୁ ତୁରନ୍ତ ଛାଡ଼ିଦେବା କଥା ଆମେ କହୁଛୁ। ସିଡି ପଠେଇବାରେ ଡେରି ହଉଛି। ଆଜି ଯଦି ସିଡି ଆସିଥାନ୍ତା, ପରଦିନ ଆରେଷ୍ଟ ହେଲେଣି। ପରଦିନ, ଅପରଦିନ ଆରେଷ୍ଟ, ପରଦିନ ଆରେଷ୍ଟ ହେଇଛନ୍ତି। 16 ତାରିଖ ରାତିରେ, 16 ତାରିଖ ରାତିରେ ଆରେଷ୍ଟ ହେଇଛନ୍ତି। 16ରୁ ଆଜି ହେଇଗଲା 18, 17, 18, 3 ଦିନ ହେଲାଣି। କାଲିକୁ ଶନିବାର, ପରଦିନ ରବିବାର, 5 ଦିନ ରହିବେ। ଯଦି ସିଡି ପଠେଇ ଦେଇଥାନ୍ତେ, ତାହେଲେ ଆସନ୍ତା କାଲି ସେ ବେଲ୍ରେ ବାହାରି ଯାଆନ୍ତେ। ଆଜି ବି ବେଲ୍ରେ ବାହାରି ପାରିବେ। ଜାଣିଶୁଣି ଡିଲେ କରୁଛନ୍ତି। ମନ୍ତ୍ରୀ ପ୍ରେସର, ମନ୍ତ୍ରୀର ପ୍ରେସର। ଆପଣମାନେ ଶୁଣନ୍ତୁ, ଜଣେ ମାନ୍ୟବର ଭୁବନେଶ୍ୱର ଲୋକସଭା ସଦସ୍ୟା, ଏଡ଼େ ବଡ଼ ସୁନାମଧନ୍ୟ ଆଇଏଏସ୍ ଅଫିସର ଥିଲେ, ଭଲ ଅଫିସର ଥିଲେ, ଭଲ ନାମ ଅର୍ଜନ କରିଥିଲେ। ସେ ବିଜେପି ପାର୍ଟି ଏକଜୁଟ ହେଇକରି ଝିଅକୁ ହତ୍ୟା କରିଛନ୍ତି ଏବଂ ସେ ପ୍ରେସ୍ କରିକି କହୁଛନ୍ତି କଂଗ୍ରେସ ପାର୍ଟିର ଚରିତ୍ର ଉପରେ, କଂଗ୍ରେସ ପାର୍ଟି କ'ଣ କରିଥିଲା 25 ବର୍ଷ ତଳେ। ଗୋଟେ ଛବି ରାଣୀ ପାଇଁ, ଗୋଟେ ଅଞ୍ଜନା ପାଇଁ କଂଗ୍ରେସର ସରକାର ପଡ଼ିଯାଇଥିଲା। ଆଜି କେତେ କେତେ ଛବିରାଣୀ, କେତେ କେତେ ଅଞ୍ଜନା ଯାଇ ସାରିଲେଣି। ଆଜି ସେ ବାଲେଶ୍ୱରର ଝିଅ କଥା ଉଦାହରଣ ଦେଖନ୍ତୁ। ଗୋଟେ ଏଫଆଇଆର କଲେ ନାହିଁ, ଅଥଚ ଆମ ପିଲାଙ୍କୁ ଭିତରେ ଭରି ଦେଇଛି। ଡେମୋକ୍ରାଟିକ ୱେରେ ଛାତ୍ର ଆନ୍ଦୋଳନ କଲେ ତାଙ୍କୁ ଜେଲ୍ ପଠେଇବେ, ଏ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ବାର୍ତ୍ତା ଦଉଛନ୍ତି? ବୁଝିପାରୁନି। ଅପରାଧ ଆପଣମାନେ କରିବେ, କାନୁନ ଆପଣଙ୍କ ହାତରେ ଅଛି, ଶାସକ ଦଳ ଲୋକଙ୍କ ହାତରେ ଅଛି, ଯାହା ଚାହିଁଲେ ତାହା କାନୁନରେ ବ୍ୟବହାର କରିବେ। ତେଣୁ ଓଡ଼ିଶା ଜନସାଧାରଣ ଏ କେସ୍ରେ, ବାଲେଶ୍ୱର କେସ୍ରେ ସମଗ୍ର ରାଜ୍ୟବାସୀ ଗତକାଲି ବନ୍ଦରେ ସାଇଲେଣ୍ଟଲି ସମର୍ଥନ ଦେଇ ଦେଇକି ଜଣାଇ ଦେଲେ ଯେ ସରକାର, ତମେ ଅନ୍ୟାୟ କରିଛ, ତମେ ଏଫଆଇଆର ନ କରିକି ସେ ଝିଅକୁ ମାରିଛ। ଓଡ଼ିଶା ଲୋକ କହିଦେଲେଣି, ସେମାନେ ମାରିବା ପାଇଁ ପ୍ରସ୍ତୁତ ନୁହନ୍ତି। ସୂର୍ଯ୍ୟବଂଶୀ ସୁରଜ ଡରୁଛନ୍ତି ଛାତ୍ରମାନଙ୍କୁ, କଂଗ୍ରେସକୁ, ଆନ୍ଦୋଳନକୁ, ଏସବୁକୁ ଡରୁଛନ୍ତି ସୂର୍ଯ୍ୟବଂଶୀ ସୁରଜ? ସୂର୍ଯ୍ୟବଂଶୀ ଡରୁଛନ୍ତି କ'ଣ? କିଏ ବଞ୍ଚେଇବ ତାଙ୍କୁ? ଯଦି ପିଲାମାନେ ହିଂସା କରିଲେ ବଞ୍ଚନ୍ତି, ସେ ଚାଲିପାରିବେ ଭୁବନେଶ୍ୱର ବାଟ? ଆମେ ଆଇନକୁ ମାନୁଛୁ, ଆମେ ଶୃଙ୍ଖଳା ମେଣ୍ଟେନ୍ କରୁଛୁ। ଆପଣ ହିଂସାତ୍ମକ ବ୍ୟବହାର କରୁଛନ୍ତି। ଆପଣଙ୍କର ବ୍ୟବହାରରେ ଅଣ୍ଡା ଫିକିବାରେ ଯେତେ ହିଂସାତ୍ମକ ଭାବନା ନାହିଁ, ଆପଣଙ୍କର ପୋଲିସକୁ ଦୁର୍ବ୍ୟବହାର କରି ପିଲାଙ୍କୁ ଭିତରକୁ ପଠେଇବାରେ ତାଠୁ ହଜାରେ ଗୁଣ ବେଶୀ ହିଂସାତ୍ମକ ବ୍ୟବହାର ଶାସନରେ ଥାଇ, ମନ୍ତ୍ରୀ ଥାଇକି ଅଛ। Thank you. Biju ପଟ୍ଟନାୟକର ଦଳ ପଥର ମାଡ଼ ଖାଇଲେ ବିଜୁ ପଟ୍ଟନାୟକ ପିଲାଙ୍କୁ, "ଏ, ମୋ ପିଲାଙ୍କୁ ଛାଡ଼ିଦିଅ।" ସେ ପାର୍ଟିର ଅଛ, ସେ ପାର୍ଟିର ଯେ ଯାହା ନାଁରେ ପାର୍ଟି ଅଛି, ତାକୁ ତ ସମ୍ମାନ କର, ତାକୁ ତ ସମ୍ମାନ କର। ସେତିକି ବି ଶିଖିନ। Okay, thank you. ସେତିକି ବି ଶିଖିନାହାନ୍ତି।